ଅଶିକ୍ଷା ଓ ଅସଚେତନତା ପାଇଁ ବସ୍ତି ବାସିନ୍ଦା ଓ ଗାଉଁଲି ଅଞ୍ଚଳରେ ତଥା ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଜୁମୁପାଣି ଓ ବଡ଼ଦା ପଞ୍ଚାୟତର ଗୁରୁଡ଼ା ଗ୍ରାମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ କାଳିମାଟି ପଞ୍ଚାୟତର ଦାୟିତ୍ୱରେ ଥିବା ଆସ୍ପାୟର କର୍ମୀ ମଞ୍ଜୁବାଳା ନାୟକ, ଝରଣା ନାୟକ ଓ ବଳଦା ପଞ୍ଚାୟତ ଦାୟିତ୍ୱରେ ଥିବା ରଞ୍ଜନ ନାୟକ, ମନୋଜ କୁମାର ମାଝୀ ଏବଂ ବଳଦା ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ପ୍ରମୁଖଙ୍କ ନେତୃତ୍ୱରେ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ ନେଇ ସବୁ ୱାର୍ଡରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକରେ ସରକାରଙ୍କ ଆଇନ ବ୍ୟବସ୍ଥା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଥିଲେ ଏବଂ ସେଥିରୁ ନିବୃତ୍ତ ରହିବା ପାଇଁ ପ୍ରବର୍ତ୍ତାଇଥିଲେ। ସରକାରଙ୍କ ବାଲ୍ୟ ବିବାହ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ମହିଳା ଏବଂ 21 ବର୍ଷରୁ କମ୍ ପୁରୁଷ ବିବାହକୁ ସରକାର ଅସିଦ୍ଧ ଘୋଷଣା କରିବା ସହିତ ସେଥିପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରଖିଛନ୍ତି ବୋଲି ଆୟୋଜକମାନେ ଉପସ୍ଥିତ ବସ୍ତି ବାସିନ୍ଦାକୁ ଅବଗତ କରାଇଛନ୍ତି। ବାଲ୍ୟ ବିବାହ ଯୋଗୁଁ ଅପ୍ରାପ୍ତ ବୟସ୍କ ମହିଳାଙ୍କର ମାତୃତ୍ୱ ସମୟରେ ମୃତ୍ୟୁ ଘଟୁଥିବାର ଅନେକ ସମୟରେ ଦେଖିବାକୁ ମିଳିଛି। ଏହି ବାଲ୍ୟ ବିବାହ ଯୋଗୁଁ କମ୍ ବୟସର ଯୁବତୀ ମାତୃତ୍ୱ ଲାଭ କରିବା ପରେ ଶିଶୁମାନେ ଅପପୃଷ୍ଟିର ଶିକାର ହେଉଥିବା ମଧ୍ୟ ନଜରକୁ ଆସିଛି। ଅପ୍ରାପ୍ତ ବୟସ୍କ ପୁରୁଷ ମହିଳା ପରିବାର ଗଠନରେ ଏହା ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରୁଥିବାରୁ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ବିଚ୍ଛେଦ ଘଟୁଥିବାର ଜଣାପଡ଼ିଛି। ତେଣୁ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଗାଈଗୋରୁ ଜଗିବା ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଶପଥ କରାଇବା ସହ ଏଥିପ୍ରତି ପ୍ରତ୍ୟେକ ପିତାମାତାଙ୍କୁ ସତର୍କ ରହିବା ଏବଂ କୌଣସି ସ୍ଥାନରେ ଏପରି ଅସ୍ୱାଭାବିକ ଘଟଣା ପରିଲକ୍ଷିତ ହେଲେ ତୁରନ୍ତ ଆଇନର ଆଶ୍ରୟ ନେବାକୁ ଆୟୋଜକମାନେ ପରାମର୍ଶ ଦେଇଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24। ରିଲାକ୍ସ ୱିମେନ୍, ଓଡ଼ିଶାର ସବୁଠୁ ଭରସା ଯୋଗ୍ୟ ନାପକିନ୍।